ଜୟ ଜୟ ଜଗନ୍ନାଥ। ମୋ କାଳିଆ ଠାକୁର ଚରଣରେ କୋଟି କୋଟି ପ୍ରଣାମ ଜଣାଇ ମୁଁ ବ୍ରଜେଶ୍ୱରୀ ଆଜିର ଭିଡ଼ିଓଟିକୁ ଆରମ୍ଭ କରୁଛି। ଆଜି ଜାଣିବା ରାକ୍ଷୀ ବନ୍ଧନ କାହିଁକି ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା। ରାକ୍ଷୀ ପତଳା ସୂତାର ମଜବୁତ ଡୋରି ହେଉଛି ରାକ୍ଷୀ। ସେ ରାକ୍ଷୀଟି ଭାଇ ଭଉଣୀଙ୍କ ମିଠା ଚଗଲାମିର ପ୍ରତୀକ। ଭଉଣୀର ପବିତ୍ର ଭଲ ପାଇବାର ସାକ୍ଷୀ ହେଉଛି ରାକ୍ଷୀ। ସାରା ଦୁନିଆରେ ନା ଭାଇ ଭଉଣୀଙ୍କ ସମ୍ପର୍କ ସବୁଠୁ ନିଆରା ହୋଇଥାଏ, ଆଉ ସେ ସମ୍ପର୍କ ଗଙ୍ଗା ଭଳି ପବିତ୍ର ଆଉ ବିଶ୍ୱାସର ପ୍ରତୀକ। ଭଉଣୀର ଭଲ ପାଇବା ଭାଇ ପ୍ରତି କେବେ କମ୍ ହୁଏନି। ଲଢ଼ିବା, ଝଗଡ଼ା କରିବା, ମନେଇବା, ଏହା ଭାଇ ଭଉଣୀଙ୍କ ଭଲ ପାଇବା ହୋଇଥାଏ। ଆଉ ଏହି ରାକ୍ଷୀର ପର୍ବ ସେ ଭଲ ପାଇବାକୁ ଅଧିକ ବଢ଼େଇ ଦେଇଥାଏ। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଏହି ପର୍ବ ଭାଇ ଭଉଣୀମାନଙ୍କର ଏକ ପବିତ୍ର ପର୍ବ। ଏହି ରକ୍ଷାବନ୍ଧନ ସମ୍ପର୍କରେ ଏକ ପୌରାଣିକ କାହାଣୀ ରହିଛି। ସେହି କାହାଣୀଟି ହେଉଛି ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ ରକ୍ଷାବନ୍ଧନର କାହାଣୀ। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ମହାଭାରତରେ ତାଙ୍କ ଭଉଣୀ ଭାବେ ଗ୍ରହଣ କରିଥିଲେ, ଏବଂ ଏହି କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ରରେ ଶିଶୁପାଳଙ୍କୁ ହତ୍ୟା କରିଥିଲେ, ସେତେବେଳେ ତାଙ୍କ ଆଙ୍ଗୁଠି କଟିଯାଇଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠି କଟିଯିବାରୁ ରକ୍ତର ସ୍ରୋତ ପ୍ରବାହିତ ହେବାକୁ ଲାଗିଲା। ସେତେବେଳେ ଦ୍ରୌପଦୀ ତାଙ୍କର ରକ୍ତର ସ୍ରୋତକୁ ଦେଖି ବା ସହିପାରିନଥିଲେ ଏବଂ ସଙ୍ଗେ ସଙ୍ଗେ ନିଜ ବସ୍ତ୍ରର କିଛି ଖଣ୍ଡକୁ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେବେଠାରୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ତାଙ୍କ ଭଉଣୀ ଭାବେ ଗ୍ରହଣ କରିଥିଲେ ଏବଂ ପ୍ରତ୍ୟେକ ସଙ୍କଟ ପରିସ୍ଥିତିରେ ତାଙ୍କୁ ରକ୍ଷା ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେଣୁ ସେହି ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୌରବଙ୍କ ସଭାରେ ଯେତେବେଳେ ଦୁଃଶାସନ ଅତ୍ୟାଚାର କରୁଥିଲା, ଅସଦାଚରଣ କରୁଥିଲା, ସେତେବେଳେ ନିଜେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ବସ୍ତ୍ରଦାନ କରିଥିଲେ ଏବଂ ତାଙ୍କ ମର୍ଯ୍ୟାଦାକୁ ରକ୍ଷା କରିଥିଲେ। ତେବେ ଏହିପରି ଭାବରେ ପୁରାଣର କାହାଣୀ ହେତୁ ରକ୍ଷାବନ୍ଧନ ଶତାବ୍ଦୀ ଧରି ଚାଲିଆସୁଛି। ତେଣୁ ରକ୍ଷାବନ୍ଧନ ଉପରେ ଛୋଟିଆ ପୌରାଣିକ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଜୟ ଜୟ ଜଗନ୍ନାଥ।